ବିଶେଷ ସଙ୍ଗେ ହାତର ପ୍ରମାଣ ଆସିଲା ଏଇଠାକେ କଥାଟା ଅଛି କଣ ଆମ ଜଗନ୍ନାଥ ଠାକୁର ବଡ଼ କି ସ୍ୱର୍ଗପୁରର ଦେବତା ମାନେ ହେଲେ ବଡ଼ ଆରି ଉପରେ ତର୍ଜମା ଆରି ଉପରେ ବିଷୟବସ୍ତୁ ଜୀବ ସୃଷ୍ଟିର ମାଲିକ ହେଲେ ଯମ ଯାହାଙ୍କର ମନ୍ତ୍ରୀ ହେଲେ ଚିତ୍ରଦୂତ ଯାହାର ଅନୁଚର ହେଲେ କାଳ ବିକାଳ ଆଜ୍ଞା ଯମ ଦେବତାଙ୍କୁ ମର୍ତ୍ତ୍ୟପୁରର ମାନବ ମାନେ ବୁଝୁନାହାନ୍ତି ଭକ୍ତି କରୁନାହାନ୍ତି ଏକମାତ୍ର ପୂଜା କରୁଛନ୍ତି ଜଗନ୍ନାଥ ଠାକୁର ଭଗତ ଭଗବାନଙ୍କ ବିଷୟବସ୍ତୁ ଜଗନ୍ନାଥ ସଂସ୍କୃତି କିଶୋରୀ ଆରମ୍ଭ ହେଲା ଜଗନ୍ନାଥଙ୍କର ହାତ ଅଛି ନା ନାହିଁ ପ୍ରମାଣ ଆସିଲା ପୂଜା କରୁଛନ୍ତି ଯମକୁ ଏଇଠି ପାଲ୍ଲାକାର ନାୟକ ମରିଗଲେଣି ଘନଶ୍ୟାମ ନାୟକ ଘନ ବେହେରା ସେ ଗୋଟିଏ ପଦ ଲେଖିଲେ ରାଗ ହେଉଛି କାମକି କାମଦି ରାୟ ଆରେ କୋବରା ବୋରା ମା ମାତୃଗତି ସମୟ ବାକ୍ୟ ବଦଳେଇଲେ ରାଉତ ନାଚିବେ ବାପା ଟିକେ କହିପାରୁଥିବ ଯୋଉ ପଦ ଗୁଡାକ ପଢୁଥିବ ଆପଣ ମାନଙ୍କ ନିକଟରେ ଗାୟକ ମତେ ବ୍ୟାଖ୍ୟା କଲା ସେ ହେଉଛି ଗାୟକ ଆଜି ରୁଦ୍ରାଭିଷେକ ହଉଥିଲା ମତେ ଭାଇନା କହିଲେ ମୁରଲୀ ଭାଇନା କହିଲେ ଦେବବାବୁ ତେନ କଣ ବୁଢା ହଉନା 20 ବର୍ଷ ତଳେ ଯାହା ଚେହେରା ଦେଖିଥିଲୁ ବର୍ତ୍ତମାନ ଚେହେରା ସେଇଆ ମୁଁ ଭାବୁଛି ସେ ବାର୍ଷିକ କରୁଣାରୁ ବରୁଣୀଙ୍କ କରୁଣାରୁ ଆଉ ବର୍ଷେ 2 ବର୍ଷ 5 ବର୍ଷ ଟିକେ ଘୁଷୁରି ଯାଏ ଏରା ମାନଙ୍କର ସରେ ଗାଈଙ୍କ ଗୋଡ଼ ନ ପଡ଼ିଲେ ହବ ନାହିଁ